ହାଏ ଫ୍ରେଣ୍ଡସ୍, ସୁଇଟି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ସ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ କ'ଣ ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୁଁ ଆଜି ବାପଘରକୁ ବୁଲିବା ପାଇଁ ଆସିଛି। 5 ଦିନ ପାଇଁ ଛୁଟି ନେଇକି ଆସିଛି। ତ ବାପଘର ଇଞ୍ଚୁଡ଼ି, ଶାଶୁଘର ରସାଳପୁର। ତ 5 ଦିନ, ତ ଏ 5 ଦିନର ଦେଖାଯାଉ ବାପଘରେ କ'ଣ କ'ଣ ଏନ୍ଜୟ କରୁଛି, କ'ଣ ହେଉଛି। ତ ଦେଖନ୍ତୁ, ଆଜି ଘର ତିଆରି ଚାଲିଛି। ତ କମ୍ପ୍ଲିଟ୍ ତ ଏବେ ହେଇନି। ଯେବେ କମ୍ପ୍ଲିଟ୍ ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ସାଇଡ଼୍ରେ ସବୁ ଲୋକମାନଙ୍କର ଘର କରିଛନ୍ତି ସବୁ। ଆଉ ଯେବେଠୁ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି, ତ ମୋତେ ସମସ୍ତଙ୍କର ବ୍ଲଗ୍ସ ଦେଖିଲି, ବହୁତ ଇଣ୍ଟରେଷ୍ଟ ହେଲା ବ୍ଲଗ୍ସ କରିବା ପାଇଁ। ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ତ ଏବେ ତ ଶୀତ ଦିନ ଚାଲିଛି। ତ ଶୀତ ଦିନରେ ତ ପ୍ରାୟତଃ ଲୋକମାନଙ୍କର ବାଡ଼ିରେ ପନିପରିବା ଚାଷ ହେଉଛି। ତ ଚାଲନ୍ତୁ ଦେଖିବା ତଳକୁ ଯାଇକି ବାଡ଼ିରେ କ'ଣ କ'ଣ ଲଗା। ଦେଖନ୍ତୁ, ଏଇଟା ଆମର ଲଙ୍କା ଗଛ, ଧାନୁଆ ଲଙ୍କା ଗଛ। ଦେଖନ୍ତୁ, ଏଇଟା ବହୁତ ରାଗ ଲଙ୍କା। ଆଉ ଆସନ୍ତୁ, ଦେଖାଉଛି ଗଛ। ତ ଏଇଟା ମନି ପ୍ଲାଣ୍ଟ ଗଛ। ଘରେ ଘରେ ଲଗାଇଲେ ବହୁତ ଶୁଭ ବୋଲି। ତ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ, ଶାଗ ଗଛ, ନେଉଟିଆ ଶାଗ ଗଛ ହେଇଛି। ତ ତଳା ବି ପକେଇଛନ୍ତି। ଦେଖନ୍ତୁ, ଟମାଟୋ ଗଛ ବି ହେଇଛି, ଫୁଲ ଗଛ ବି ହେଇଛି, ଗେଣ୍ଡୁ ଫୁଲ ଗଛ ଆଉ କୋବି ଗଛ, ବାଇଗଣ ଗଛ ବି ଏମିତି ଅଳ୍ପ ଅଳ୍ପ କିଛି ଲଗା ହେଇଛି। ତ ଆସନ୍ତୁ, ଦେଖୁଛନ୍ତି ଆମର କୋବି ଗଛ, ପାଳଙ୍ଗ ଶାଗ ଗଛ ଲଗା ହେଇଛି। ଏଇଠି ଗୋଟେ ଲେମ୍ବୁ ଗଛ ହେଇଛି, ଦେଖିବା ଆସନ୍ତୁ। ଛୋଟ ଲେମ୍ବୁ ବି ଧରିଛି। ଦେଖନ୍ତୁ, ଏଠି ଗୋଟେ ଲେମ୍ବୁ ଗଛ ବି ହେଇଛି, ଗୋଟେ ଲେମ୍ବୁ ବି ଧରିଛି। ତ ଏତେ ଛୋଟ ଗଛରେ ବି କିଣିଲା ବେଳଠୁ ଲେମ୍ବୁ ଧରିଛି। ଦେଖାଯାଉ ଆଗକୁ ବଡ଼ ହେଲେ କ'ଣ ହେଉଛି। ଏଠି ଗୋଟେ ଜିନିଆ ଗଛ ବି ହେଇଛି, ଫୁଲ ବି ଫୁଟିଛି। ଆଉ ଏଇଟା ଗୋଟେ ଗେଣ୍ଡୁ ଫୁଲ ଗଛ। ଦେଖନ୍ତୁ, ଆର କେମିତିକା ଫୁଲ ହେଇଛି। ଆଉ ଏଇଠି ସବୁ ଆମର ନୂଆ ବାଡ଼ି ଦେଖିଲେ। ଏଇଟା ବି ଗୋଟେ ଫୁଲ ଗଛ। ଦେଖନ୍ତୁ, ଆର କେମିତିକା ଫୁଲ। ଆସନ୍ତୁ ଦେଖିବା ଆମର ପୁରୁଣା ଘର। ଏଇଟା ଆମର ପୁରୁଣା ଘର ରହୁଥିଲୁ। ଏବେ ନୂଆ ଘରକୁ ତିଆରି ହେଲା ପରେ ପଳେଇ ଯାଇଛୁ। ଏ ଘରେ ଆଉ କେହି ବି ରହୁନୁ। ଆପଣମାନେ ତ ଜାଣିଛନ୍ତି, ପୁରୁଣା ଘରେ ବହୁତ କିଛି ସ୍ମୃତି ଥାଏ। ତ ଏ ଘରେ ଛୋଟବେଳଠୁ ବଡ଼ ହେଇଛି। ସ୍କୁଲ, କଲେଜ ପାଠ ସବୁକିଛି ଏଇଥିରେ ମୋର ଯାଇଛି। ଖେଳିବା ପାଖରୁ ଆରମ୍ଭ କରିକି ସବୁକିଛି ଏଇଠି ମୁଁ ବିତେଇଛି। ତ ସେଥିପାଇଁ ନୂଆ ଘରକୁ ଗଲା ପରେ ବି ପୁରୁଣା ଘର ସ୍ମୃତି ଭୁଲି ହେଉନି। ବହୁତ ମନେ ପଡ଼େ ପୁରୁଣା ଘର। ଏ ଘର ଛାଡ଼ିକି ଯିବା ପାଇଁ ତ ଲାଗୁଛି, କିନ୍ତୁ ସମୟ ତ ବହୁତ ବଳବାନ। କିନ୍ତୁ ସମୟ ଅନୁସାରେ ତ ଚାଲିବା ପାଇଁ ପଡ଼ିବ ନା। ତେଣୁ ସମୟ ଆମକୁ ଯେଉଁ ପଟେ ନେଉଛି, ଆମେ ସେଇ ପଟେ ଯାଉଛୁ। ତ ସେଥିପାଇଁ ଆମେ ନୂଆ ଘରେ ରହୁଛୁ ଆଉ।